ବନ୍ଧୁକ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ସହିତ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ ଆସନ୍ତୁ ଜାଣିବା ପବିତ୍ର ଚିତାଲାଗି ଅମାବାସ୍ୟା ପର୍ବର ମହତ୍ଵ କ'ଣ ରହିଛି ଏବଂ ଚିତାଲାଗି ଅମାବାସ୍ୟା କାହିଁକି ପାଳନ କରାଯାଏ ଏଥିସହିତ ଏହାର ପୂଜାବିଧି ଏବଂ ଶୁଭ ସମୟ ତା ସହିତ ଚିତାଲାଗି ଅମାବାସ୍ୟାରେ କ'ଣ କରିବା ଶୁଭ ଓ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ

লাগিৰে অৰ্থ লেপন কৰিব বা লগাই তেৰ এইদিন বিভিন্ন ৰত্নৰে প্ৰস্তুত হৈ থকা স্বতন্ত্ৰ চিটা মহাপ্ৰভু শ্ৰীজগন্নাথ বলভদ্ৰ এটা সুভদ্ৰা এই দিন লাগি কৰা যিগি অমাৱস্যা কোৱা যায় প্ৰত্যেক বৰ্ষ দেৱস্থান পূৰ্ণিমা দিন মাপ্ৰভু শ্ৰীজগন্নাথৰ মথাৰু হীৰা নিৰ্মিত চি বলভদ্ৰ মথাৰু নীলা নিৰ্মিত চিন্তা এবং মাতা সুভদ্রাঙ্ মথারু মতি বা মািক নির্মিত স্বতন্ত্র চিতাগুড়িক কাঢ়ি দিয়া যায় এবং এই চিতাগুড়ি শ্রাবণ মাসর অমা তিথি মহাপ্রভুক পুনর্বার লাগি করা যাই দিন অরুয়া চৌলের প্রস্তুত হয়ে চিতৌপিঠা মহাপ্রভুকর উদ্দেশ্যে অর্পণ করা যাই থাকে তেম এই পর্বক চিতা লাগি অমাবস্যা যায়। শ্রাবণ মাসে অত্যধিক বর্ষা কারণর ধান বিল পাঁচ জমি করে রায় ଏବଂ ଚଷାଭାଇମାନେ ଏହି ସମୟରେ ଧାନ ଫସଲ କରିଥାନ୍ତି ଏବଂ ଅଧିକ ସମୟ ଧାନ ବିଲରେ କାଟିଥାନ୍ତି ବିଲରେ ପାଣି ଜମି ରହିବା କାରଣରୁ ବିଲରେ ଗେଣ୍ଡାମାନେ ଧାନ ଫସଲକୁ ନଷ୍ଟ କରିବାକୁ ଆସିଥାନ୍ତି ତେଣୁକରି ଘରର ଝିଅ ବୋହୂମାନେ ନିଜର ସ୍ୱାମୀ ବାପା ଭାଇମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ନିଜ ହାତରେ ଚିତଉ ପିଠା ତିଆରି କରି ଠାକୁରଙ୍କୁ ଭୋଗ ଲଗାଇଥାନ୍ତି ଏବଂ ଧାନ ବିଲରେ ଗେଣ୍ଡାମାନଙ୍କୁ ଖାଇବା ପାଇଁ ଦେଇଥାନ୍ତି ଆଉ ବାପା ଭାଇ ଏବଂ ସ୍ୱାମୀଙ୍କର ଗୋଡ଼ ନ କାଟିବାକୁ ମଧ୍ୟ ଏବଂ ଧାନ ଫସଲକୁ ନଷ୍ଟ ନ କରିବାକୁ ମଧ୍ୟ କାମନା କରିଥାନ୍ତି ତେଣୁକରି ଏହି ପର୍ବକୁ ଚିତଉ ଅମାବାସ୍ୟା କୁହାଯାଇଥାଏ ଜୁଲାଇ ମାସ ଷୋହଳ ତାରିଖ ରବିବାର ରାତ୍ରି ଦଶଟା ବାଜି ଆଠ ମିନିଟରୁ ଅମାବାସ୍ୟା ତିଥି ଆରମ୍ଭ ହେଉଛି ଏବଂ ସତର ତାରିଖ ସୋମବାର ରାତ୍ରି ବାରଟା ବାଜି ଏକ ମିନିଟ ପର୍ଯ୍ୟନ୍ତ ଏହି ତିଥି ଲାଗି ରହୁଛି ତେଣୁ ପୂଜା କରିବାର ଶୁଭ ସମୟ ରହିଛି ସୋମବାର ଦିନ ନଅଟା ବାଜି ଚାରି ମିନିଟରୁ ଏବଂ ଦିନ ତିନିଟା ବାଜି ଛଅ ମିନିଟ୍ ପର୍ଯ୍ୟନ୍ତ ରହୁଛି ଏହି ସମୟ ସୀମା ମଧ୍ୟରେ ଆପଣମାନେ ସ୍ନାନ କରି ଚିତଉ ପିଠା ପ୍ରସ୍ତୁତ କରି ଭଗବାନଙ୍କ ପାଖରେ ଭୋଗ ଲାଗି କରନ୍ତୁ ଏବଂ ଶୁଭ ମନ ଆସି ଗେଣ୍ଡାମାନକୁ ଖାଇବା ପାଇଁ ଦିଅନ୍ତୁ ଦେଖିବେ ଆପଣଙ୍କର ସ୍ୱାମୀ ବାପା ଏବଂ ଭାଇଙ୍କର ନିଶ୍ଚୟ ମଙ୍ଗଳ କାମନା ହେବ ତେବେ ଚାଲନ୍ତୁ ଜାଣିବା ଏହି ଅମାବାସ୍ୟା ଦିନ କ'ଣ ସବୁ କରିବା ଦ୍ୱାରା ଶୁଭ ହୋଇଥାଏ ଏହି ଅମାବାସ୍ୟା ଦିନ ଭୋକିଲା ପ୍ରାଣୀମାନଙ୍କୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭକର ହୋଇଥାଏ ଅମାବାସ୍ୟା ଦିନ ସକାଳୁ ଉଠି ସ୍ନାନ କରିବା ପରେ ଅଟାର ଛୋଟ ଛୋଟ ଗୁଳି ତିଆରି କରି ପାଖରେ ଥିବା ପୋଖରୀ ବା ନଈକୁ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଏହା କରିବା ଦ୍ୱାରା ଆପଣମାନେ ଅନେକ ଦୁଃଖରୁ ଦୂର ପାଇପାରିବେ ଏହି ଦିନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା ମଧ୍ୟ ଅତ୍ୟନ୍ତ ଉତ୍ତମ ହୋଇଥାଏ ଏହା କରିବା ଦ୍ୱାରା ଗରିବପଣ ଦୂର ହୋଇଥାଏ ଯଦି କାହାର ଜାତକରେ ଚନ୍ଦ୍ରର ସ୍ଥାନ ଠିକ୍ ନାହିଁ ଏବଂ ଏହି ବ୍ୟକ୍ତିମାନଙ୍କୁ ଗାଈମାନଙ୍କୁ ଦହି ଏବଂ ଭାତ ଖାଇବାକୁ ଦେବା ଉଚିତ ଏହା କରିବା ଦ୍ୱାରା ମାନସିକ ଶାନ୍ତି ବଢ଼ିବା ସହ ଏବଂ ମାନସିକ ଏକାଗ୍ରତା ମଧ୍ୟ ବଢ଼ିଥାଏ ଏହି ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଏବଂ ବେଲପତ୍ର ଚଢ଼ାନ୍ତୁ ଏବଂ ସେଠାରେ ବସି ଭକ୍ତି ମନରେ ଓମ୍ ନମ ଶିବାୟ ଜପ କରନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର କାଳସର୍ପଯୋଗ ଦୂର କଟିଯାଇଥାଏ এই দিন কলা পিম্পুড়ি মানুষ অটা সহ চিনি মিশাই ছোট ছোট গুড়ি তো খাইব দিবা দ্বারা আপনার পাপ ধুই হয়ে যাই থাকে এই দিন দান করা অত্যন্ত শুভ হয়ে থাকে এই দিন দান করা দ্বারা বিষ্ণু ভগবান প্রসন্ন হয়ে থাকে এবং এই দিন যে ধোবা ও ধোবণী মানুষ খাইব সেব মনস্কামনা পূর্ণ হয়ে থাকে এই অমাবস্যা দিন নিকটের মন্দিরে ଐଶାନ୍ୟ କୋଣରେ ଗାଈର ଘିଅରେ ଦୀପ ଜଳାନ୍ତୁ ଏବଂ ସେଥିରେ ତୁଳା ସଳିତା ବଦଳରେ ଲାଲ ରଙ୍ଗର ସଳିତା ବ୍ୟବହାର କରନ୍ତୁ ଏବଂ ଏହା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏହି ଅମାବାସ୍ୟା ଦିନ ବେରୋଜଗାର ବ୍ୟକ୍ତିମାନେ ଗୋଟିଏ ସଫା ଲେମ୍ବୁକୁ ସକାଳୁ ଉଠି ନିକଟରେ ଥିବା ମନ୍ଦିରରେ ରଖିଦିଅନ୍ତୁ ଏବଂ ରାତ୍ରିରେ ଏହାକୁ ଆଣି ଚାରି ଭାଗରେ କାଟିଦିଅନ୍ତୁ ଏବଂ ଏକ ଚଉରା ପାଖକୁ ଯାଇ ଚଉରାର ଚାରି ପାଖରେ ପକାଇ ଦିଅନ୍ତୁ ଏହି ଉପାୟ କରିବା ଦ୍ୱାରା ବେରୋଜଗାର ଲୋକମାନଙ୍କୁ ଲାଭ ମିଳିବା ସହିତଗାରର ସମ୍ଭାବନା ରହିଥାଏ ଏହି ଦିନ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ଏକା ସାଙ୍ଗରେ ପୂଜା କରିବା ଅତ୍ୟନ୍ତ ଶୁଭକର ହୋଇଥାଏ ବିଧିବିଧାନର ସହ ହର ଓ ହରିଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ ଏହି ଅମାବାସ୍ୟା ଦିନ ରାତ୍ରିରେ ପାଞ୍ଚଟି ଲାଲ ଫୁଲ ଏବଂ ପାଞ୍ଚଟି ଜଳୁଥିବା ଦୀପକୁ ନଦୀରେ ଭସାଇ ଦିଅନ୍ତୁ ଏହା କରିବା ଦ୍ୱାରା ପ୍ରବଳ ଧନର ପ୍ରାପ୍ତି ହୋଇଥାଏ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବଦଳୁନାହିଁ ତେବେ ଏହି ଦିନ ଶହେ ଆଠ ବାର ତୁଳସୀର ପତ୍ରକୁ ଶ୍ରୀହରି ଶ୍ରୀହରି କିମ୍ବା ଓମ୍ ନମ ନାରାୟଣ ନାମକୁ ଜପ କରି ମନ୍ଦିରରେ ଚଢ଼ାଇ ଶହେ ଆଠ ଥର ପରିକ୍ରମା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଦୂର ହୋଇଥାଏ ଏହି ଅମାବାସ୍ୟା ଦିନ ରାତ୍ରିରେ କଳା କୁକୁରଙ୍କୁ ତେଲ ମିଶା ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଯଦି କୁକୁରମାନେ ସେହି ରୁଟିକୁ ଖାଇନିଅନ୍ତି ତେବେ ଆପଣଙ୍କର ସବୁ ଶତ୍ରୁମାନେ ଧୀରେ ଧୀରେ ଥଣ୍ଡା ପଡ଼ିଯିବେ ତେବେ ବନ୍ଧୁକ ଏହା ଥିଲା ସେହି ବାରଟି ଉପାୟ ଯାହା ଆପଣମାନେ ଏହି ଚିତାଲାଗି ଅମାବାସ୍ୟା ଦିନ କରି ଆପଣମାନଙ୍କର ସମସ୍ତ ସମସ୍ୟା ଦୂର କରିପାରିବେ ଏଥିସହିତ ଚିତାଲାଗି ଅମାବାସ୍ୟା ଦିନ ରାଶିଚକ୍ର ପାଞ୍ଚଟି ରାଶିମାନଙ୍କ ଉପରେ ଦେବଦେବ ମହାଦେବ କରିବା ପାଇଁ ଯାଉଛନ୍ତି ଅସୀମ କୃପା ବର୍ଷା ଏବଂ ସେମାନଙ୍କର ଭାଗ୍ୟ ଚମକି ଉଠିବ ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ବନ୍ଧୁକ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅସୀମ କୃପା ଲାଗି ରହିବ ସେମାନେ ଅଚାନକ ଧନପ୍ରାପ୍ତ କରିବେ ତାଙ୍କର ଅଟକି ରହିଥିବା କାମ ସବୁ ମଧ୍ୟ ସଫଳତାର ସହିତ ସମ୍ପନ୍ନ ହୋଇଯିବ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ଉନ୍ନତି ହେବ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର କୃପା ଯୋଗୁଁ ଅନେକ ଖୁସି ଆସିବ ଏବଂ ଧନର ପ୍ରାପ୍ତି ମଧ୍ୟ ହେବ ଯେଉଁମାନେ ବ୍ୟବସାୟରେ ଜଡ଼ିତ ରହିଥାନ୍ତି ସେମାନେ ନିଜ ବ୍ୟବସାୟରେ ଉନ୍ନତି କରିବେ ଏବଂ ଅନେକ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ ଏହି ରାଶିର ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି ସେମାନଙ୍କର ପଦୋନ୍ନତି ହେବ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିବ ଜୀବନସାଥୀଙ୍କ ସହ ଖୁବ୍ ମଧୁର ସମୟ କାଟିବେ ଏବଂ ବହୁତ ଖୁସିରେ ମଧ୍ୟ ରହିବେ ଏବଂ ନିଜର ପରିଶ୍ରମର ଉଚିତ ଫଳ ମଧ୍ୟ ମିଳିବ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ସମସ୍ତେ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ ଚାକିରି ଖୋଜୁଥିଲେ ତାହା ମିଳିବ ଏବଂ ପରିବାରରେ ସମସ୍ତେ ଖୁସିରେ ରହିବେ ଆପଣଙ୍କୁ ଖୁବ୍ ଲାଭର ପ୍ରାପ୍ତି ହେବ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ବ୍ୟବସାୟରେ ଖୁବ୍ ଧନର ଆଗମନ ହେବ ସମାଜରେ ଖୁବ୍ ମାନସମ୍ମାନ ବଢ଼ିବ ଏବଂ ନିଜ ଜୀବନ ସାଥୀଙ୍କ ସହ ଭଲ ସମୟ ବିତାଇବେ ସର୍ବଦା ଖୁସିରେ ରହିବେ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ଅଧିକରୁ ଅଧିକ ଧନ ଉପାର୍ଜନ କରିବାର ଉପାୟ ଖୋଲିଯିବ ଏମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବ ସମସ୍ତ ଅସୁବିଧାରୁ ମୁକ୍ତି ପାଇପାରିବେ ଆପଣ ସମସ୍ତ ପ୍ରକାର ନକରାତ୍ମକ ଜିନିଷଠାରୁ ଦୂରେଇ ରୁହନ୍ତୁ ଏହା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକତାର ଉର୍ଜା ଏବଂ ଏହାର ସଞ୍ଚାର ସୃଷ୍ଟି ହେବ ଏବଂ ଆପଣଙ୍କ ଜୀବନରେ ଉନ୍ନତି ହାସଲ କରିବେ ବନ୍ଧୁକ ରାଶିଚକ୍ର ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି ବୃଷ ରାଶି ସିଂହ ରାଶି ବିଛା ରାଶି ଏବଂ କୁମ୍ଭ ରାଶି ବନ୍ଧୁକ ଏହା ଥିଲା ପବିତ୍ର ଚିତାଲାଗି ଅମାବାସ୍ୟା ଏବଂ ଏହାର ଶୁଭ ଅଶୁଭ କର୍ମ ଏବଂ ଶୁଭ ଅଶୁଭ ରାଶିଫଳ ବିଷୟରେ আশা কৰোঁ আপোনাক এই ভিডিঅ'টি নিশ্চয় পচন্দ আচন্দ আছিল ভিডিঅ'ক লাইক কৰিব আপোনাৰ প্ৰিয়জনৰ কৰি নি